ଆମ ସରକାରଙ୍କ ଜୟ ପାଇଁ ଶ୍ରୀରାମ ଭାଇମାନେ। ଭାଇମାନେ, ଅପରାଧୀର କେବଳ ଦେଖନ୍ତୁ, ଗୋଟିଏ ଲୋକଙ୍କ ପରିଚୟ। ସରକାର, ଗରିବ ଲୋକଙ୍କ ସରକାର ମୋହନ ବାବୁ ଆଇନ ଆଗରେ କଣ ସମସ୍ତେ ସମାନ। କହୁଛନ୍ତି, ଆପଣ ମାନେ ଟିକେ ସିଏ ମନ ସାଧାରଣ ଦେଇ ଥରେ ଅପରାଧୀଟିଏ ହେଉ କିମ୍ବା ଶୁଣନ୍ତୁ। ବାହୁବଳୀ ପୂର୍ବତନ ବିଧାୟକ ହୁଅନ୍ତୁ, ଆଇନ ତା ବାଟରେ ଯିବ। ଅପରାଧ ଯେତେ ବଡ଼ ପ୍ରଭାବଶାଳୀ ହେଲେ ବି ତାର ଗୋଟିଏ ଠିକଣା, ଜେଲର ଚାରିକାନ୍ଥ, ଜେଲର ଚାରିକାନ୍ଥ। ଓଡ଼ିଶାବାସୀ ସରକାରଙ୍କର ଏହି ଅପରାଧ ନିୟନ୍ତ୍ରଣର ପ୍ରତିବଦ୍ଧତା ବିଷୟରେ ହୃଦୟଙ୍ଗମ କରି ସାରିଲେଣି ଏବଂ ତାହାର ପ୍ରତିଫଳନ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ଦେଖିବା ପାଇଁ ମଧ୍ୟ ମିଳିଛି। ସାମଗ୍ରିକ ଭାବରେ ରାଜ୍ୟର ମୋହନ ବାବୁ ଆଜି ଆକ୍ସନ ମୁଡରେ ଅଛନ୍ତି। ସେ ଅପରାଧୀ ଯିଏ ବି ହଉନା କାହିଁକି, ବାହୁହାରିକୁ ସେ ଛାଡିବେ ନାହିଁ। ଥରେ ଯେ ଶପଥ ନେଇଛନ୍ତି ମାନେ ଲୋକଙ୍କ ସରକାର, ତାହା କାମରେ କରିକି ନିହାତି ଦେଖେଇବେ ମୋହନ ବାବୁ। ମୋହନ ବାବୁଙ୍କ ଏବେ ସବୁ କାମ ଉପରେ ଫୋକସ। ଯୋଉମାନେ କହୁଥିଲେ ରଙ୍ଗ ବଦଳେଇବା ସରକାର କଣ କରୁଛନ୍ତି, 2 ବର୍ଷ ନ ପୁରୁଣୁ କଣ କରିଛନ୍ତି, ଖାଲି ରଙ୍ଗ ବଦଳଉଛନ୍ତି, ମୁଁ ସେହି ଚାମଚା ମାନଙ୍କୁ କହିଦେବା ପାଇଁ ଚାହୁଁଛି, ଦେଖ, ଓଡିଶା ସରକାର, ମୋହନ ବାବୁ, ଆଜି ଲୋକଙ୍କ ସରକାର କିଭଳି ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଅପରାଧୀ ମାନଙ୍କୁ ବି ଶପଥ ନେଇଛନ୍ତି, କାହାରିକୁ ଛଡା ଯିବ ନାହିଁ, ଗୋଟି ଗୋଟି କରି ହିସାବ କରିବେ ମୋହନ ବାବୁ। ଭିଡିଓ ଦେଖିକି ତ ତମର ଜଳି ଯିବନି? କହିଲେ ତ କହିବ, କହୁଛି। ରହିଲି ଭାଇ ମାନେ, ଜୟ ଶ୍ରୀରାମ।